ମାନେ ଜୟ ଜଗନ୍ନାଥ। ଆଜି 7 ତାରିଖ ବୁଧବାର ଦିନରେ ଆମର ଲଞ୍ଚରେ ମଧ୍ୟାହ୍ନ ଭୋଜନ ହେଇଛି ଗରମ ଭାତ। ସାଙ୍ଗମାନେ ଉଷୁନା ଗରମ ଭାତ, କାକୁଡ଼ି ଗୋଟେ କାଟିକି ଆଣିଛି, ଆଉ ସନ୍ତୁଳା ଟାଇପ୍ର ସାଙ୍ଗମାନେ ସବୁ ପରିବା ପକେଇକି ସନ୍ତୁଳା ଟାଇପ୍ର କରିଦେଇଛି। ଆଉ ଟାଇମ୍ ହେଲାନି ସାଙ୍ଗମାନେ, ଆଉ ସେଥିପାଇଁ ମୁଁ ସନ୍ତୁଳା ଟାଇପ୍ର ଗୋଟିଏ ତରକାରୀ କରିଦେଇଛି। ଆଉ ଟିକେ କମଳା ଆଣିଛି, ତାକୁ ରସୁଣ କଞ୍ଚା ଲଙ୍କା ଦେଇ ତାକୁ ଟିକେ ଦଳିବି ପାଗ କରିକି। ଏତିକିରେ ଆଜି ଚଳେଇଦେବା ଲଞ୍ଚ ମଧ୍ୟାହ୍ନ ଭୋଜନ। ଆପଣଙ୍କୁ କେମିତି ଲାଗିଲା ସାଙ୍ଗମାନେ ମୋତେ ଟିକେ ସପୋର୍ଟ କରିବେ ସାଙ୍ଗମାନେ। ମୁଁ ଜାଣିଛି ସାଙ୍ଗମାନେ ମୁଁ ଭଲ ଭିଡ଼ିଓ କରିପାରୁନଥିବି, ଫାଷ୍ଟ ଆରମ୍ଭ କରିଛି ଯେହେତୁ। ଆପଣମାନେ ସାଙ୍ଗମାନେ ମୋତେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଭଲ କହିଲି କି ଖରାପ କହିଲି, ମୁଁ ଆଉ କ'ଣ କଲେ ଭଲ ହେବ ମୋତେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ସାଙ୍ଗମାନେ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ ପ୍ଲିଜ୍ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।